ଆଗେଇ ବସ ଖଟ ଭାଙ୍ଗି ଯିବା କ'ଣ ସମସ୍ତେ ଆସିଲା ମୋ ଘରୁ କ'ଣ ଆମେ ଟିକେ ବୁଝିପାରୁନୁ ଯେ କବିତାରେ କବି କ'ଣ ଲେଖିଛନ୍ତି। ଓ ଏଇଟା ମାନନୀୟ ମାନି ବାପା ଓହୋ ଏଇ କବି ଏଇଠି କହିଛନ୍ତି ମାନନୀୟ ମାନି ବାପା ମାନନୀୟ ମାନି ବାପା ମୋର ନମସ୍କାର ନବ ମୁଠି ଭଲରେ ଅଛି ତମେ ଭଲ ଥିବ ଓଡ଼ିଶା ଛାଡ଼ିଲ ସୁରଟରେ ରହିଲ ତାପରେ କ'ଣ କିଣା ଗାଡ଼ିଟାକୁ ଘରେ ରଖିଗଲ ସେଠି ଯଦି ଭଡ଼ାରେ ଗାଡ଼ି ଚଢ଼ିଲ କବି କ'ଣ କହିଲେ ହେଲମେଟ୍ ପିନ୍ଧୁଥିବ ଧନ ମୋର ହେଲମେଟ୍ ପିନ୍ଧୁଥିବ ଏଇଟା ବହୁତ ସିମ୍ପଲ୍ ଆଉ ସାଧାରଣ କବିତାଟେ କବି ଏଠି କହିଛନ୍ତି କବି ମାନେ କହିବାର ଲକ୍ଷ୍ୟ ହେଉଛି ଏଇଆ କି ମାନନୀୟ ମାନି ବାପା ମୋର ନମସ୍କାର ନେବ ମାନେ ମାନିର ବାପା ଯେ ସେ ରହୁଛି ସୁରଟରେ ଯାହା କବି କହିଛନ୍ତି ଆଉ ମାନିର ବୋଉ ରହୁଛି ଓଡ଼ିଶାରେ ତ ସେ ସେଇଠୁ ଫୋନ୍ କରିଛି ତାକୁ ଆଉ କହୁଛି ମୋର ନମସ୍କାର ନେବ ଆଉ ସେପଟେ ଆମ ଭାଇନା ନେଇଗଲେ ସୁରଟରୁ ଲକଡାଉନ୍ ଯୋଗୁଁ ସେଠି ଆସିପାରୁନାହାନ୍ତି ତାପରେ ଇଏ କହୁଛି ମୁଁ ଭଲରେ ଅଛି ତମେ ବି ଭଲ ଥିବ କେତେ ସୁନ୍ଦର ଚିନ୍ତାଧାରା ତାପରେ ଲେଖା ହେଇଛି ଓଡ଼ିଶା ଛାଡ଼ି ସେ ସୁରଟରେ ରହିଲେ ଯେହେତୁ ଲକଡାଉନ୍ ଚାଲିଛି ସେ ତ ବର୍ତ୍ତମାନ ସୁରଟରେ ରହିଲେ ନା କିନ୍ତୁ ମୁଖ୍ୟ କଥା ହେଉଛି ତାଙ୍କର ଯେଉଁ ଗାଡ଼ିଟା ଓଡ଼ିଶାରେ ରହିଯାଇଛି ମାନେ ମାନି ବୋଉକୁ ଯେଉଁ ଦେଇଥିଲା ସେମାନେ ଦେଇଥିଲା ସେଇ ଗାଡ଼ିଟା ବାହାରେ ରହୁଛି ତମେ ଯାଇପାରୁନି ସେଇଥିପାଇଁ ସେ ପଡ଼ିଛି ସୁରାଟ କବି ଲେଖିଛନ୍ତି ଯେ ମାନିର ବୋଉ ରହୁଛି ଓଡ଼ିଶାରେ ଆଉ ମାନିର ବାପା ରହୁଛି ସୁରଟରେ ଲକଡାଉନ୍ ଯୋଗୁଁ ସେ ଆଉ ଆସିପାରୁନାହାନ୍ତି ତାପରେ ଗୋଟେ ନୂଆ ଗାଡ଼ି ଗୋଟେ କିଣିଛନ୍ତି ସେଇଟା ଓଡ଼ିଶାରେ ରହିଯାଇଛି ସିଏ ନା ଚଲେଇବେ କ'ଣ ତାର ସୁରଟରେ ଗୋଟେ ଭଡ଼ା ଗାଡ଼ି କିଣିଛନ୍ତି ସେଇଆକୁ ଚଲାଉଛନ୍ତି ଆଉ ମାନି ବୋଉ ଜାଣିଛି ଯେ ମାନିର ବାପା ଟିକେ ଦୋଷ ରହୁଛି ସେଇଥିପାଇଁ ତା ବୋଉ ମାନିର ବାପାକୁ କହୁଛି ହେଲମେଟ୍ ପିନ୍ଧୁଥିବ ଧନ ମୋର ହେଲମେଟ୍ ପିନ୍ଧୁଥିବ ଭାଇ ବୋଧେ ସେ ମେନ୍ ରୋଡଟା ବୋଧେ ବେଶୀ ଜାମ୍ ରହୁଛି ବେଶୀ ଗହଳି ରହୁଛି ହେଲମେଟ୍ ନ ପିନ୍ଧିଲେ ଆଜିକାଲି ଦୁନିଆ ଯାହା ହେଲେଣି ବାପା ମାନିବା ବୋଉ ଭିତରେ ଯୋଉ ପ୍ରେମ ତାପରେ କ'ଣ ଆଉ କ'ଣ ବୁଝିପାରୁନ ଭାଇ ତଳଟା ଟିକେ ଦେଖିଲ ନାଇଁ ଭାଇ ଆଚ୍ଛା ଆଚ୍ଛା ଓ ଏଇଟା ଆରେ ଏଇଟା ଗୋଟେ ସାମାନ୍ୟ କବିତାଟା ତମେ ବୁଝିପାରୁନ କବିଟି କହିଛନ୍ତି ଏକି ଛୁଆଁ ଏକି ନିଆଁ ଏମିତି ରାତି ଏମିତି ତାତି କବିଙ୍କର ଏଠି କେତେ ମଧୁର ବର୍ଣ୍ଣନା କରିଛନ୍ତି ବିଚାରୀ ପିଲାଟାର ରାତି ଅଧରେ ରିପୋର୍ଟ ଆସିଛି ପୁଣି କୋଭିଡ-19 ଯୋଉଟାକି ପଜିଟିଭ୍ ବାହାରିଛି ବୁଝିପାରୁଛ ତ ଯେହେତୁ ସେ ଗୋଷ୍ଠୀ ସଂକ୍ରମଣ ହେଇଥିବ ନହେଲେ ତମ ଭାଷାରେ ଯେଉଁ କୁହନ୍ତି ପ୍ରବାସୀ କବିଙ୍କ ଲେଖାଟା ମାନିବାକୁ ପଡ଼ିବ ତାପରେ କବିଟି କହିଲେ ଲାଜ ଲାଜ ଡର ଡର ଅଥୟ ଛାତି ଅଥୟ ତାତି ବିଚାରୀ ପିଲାଟା ମାନେ ଦେହ ପୁରା ତାତିଗଲାଣି କିନ୍ତୁ ସେ ଲାଜ କରୁଛି ଡରୁଛି କାଳେ କ'ଣ ଅସୁବିଧା ହେବନି ତ କାଳେ ତାକୁ ସ୍କୁଲ ଘରେ ନେଇ ରଖିବେନି ତ ଜଳୁଛି ମୁଁ ଜଳାନା ଆଉ ଜଳାନା ଶିରଣ ଦହନ ଏକି ଯାତନା ଏ କେମିତି ରାତି ଅଥୟ ତାତି କବି ଖୁବ୍ ସୁନ୍ଦର ଭାବେ କ'ଣ ବାବୁ ବାରମ୍ବାର କ'ଣ ଘୁମଉଛ ଶୁଣ କବି ଏଠି ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ପିଲାଟାକୁ କୋଭିଡ-19 ଶିକାର ହେଲା ପରେ ସେ ନିଜେ ଡରୁଛି ଯାତନା ଭୟରେ ସେ ଜଳୁଛି କେମିତି କ'ଣ କରିବ କାଳେ ତାକୁ ଲାଜ ବି ଲାଗୁଛି ରଖିଦେବେ କି ଯେହେତୁ କୋଭିଡ-19 ଶିକାର ହେଇଛି ଏଗୁଡ଼ାକ ବର୍ତ୍ତମାନ ତ କମନ କଥା ହେଇଗଲା ସୁର ଘରେ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ ଆଉ ଏବେ ତ ହେଇଯାଇଛି ପ୍ଲାଜମା ଡୋନେଟ୍ ବି କରିପାରିବେ ଖୁବ୍ ସୁନ୍ଦର ଗୀତରେ ଲେଖା